ଆମ ସହିତ ଅଛନ୍ତି ରାଜୀବ ମହାନ୍ତି। ଆଜ୍ଞା ଦେଖିବେ ଏଇ ଯୋଉ ଝରା ଫୁଲ ରହସ୍ୟ ମୃତ୍ୟୁ ରହସ୍ୟ ରହିଛି ବର୍ତ୍ତମାନ ପୁରା ଜିଲ୍ଲାରେ ଗୋଟେ ପ୍ରକାର ପୁରା ଓଡ଼ିଶାରେ ମଧ୍ୟ ଗୋଟେ ପ୍ରକାର ଚର୍ଚ୍ଚାର ବିଷୟ ରହିଛି କାରଣ ଘଟଣାକୁ ଦୀର୍ଘ 16 ଦିନ 17 ଦିନ ବିତିଗଲାଣି ଏପର୍ଯ୍ୟନ୍ତ ମୃତ୍ୟୁ ରହସ୍ୟ ଉନ୍ମୋଚନ ହେଇପାରୁନି ବିଷୟରେ ରିପୋର୍ଟକୁ ପୋଲିସ ପାଖରେ ଲାଗି ସାରିଲାଣି ଆପଣ କେମିତି ଦେଖୁଛନ୍ତି ଏବଂ କ'ଣ କହିବେ ଉପରେ? ଦେଖନ୍ତୁ, ମୁଁ ତ ଝରାଫୁଲ କେସ୍ ତ ସମଗ୍ର ରାଜ୍ୟରେ ନିଶ୍ଚିତ ଭାବରେ ଗୋଟେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ତ ଝରାଫୁଲର ଘଟଣାକୁ ନେଇ ଯାଜପୁର ପୋଲିସ ପକ୍ଷରୁ ଯେପରି ଢଙ୍ଗରେ ଇନଭେଷ୍ଟିଗେସନ୍ କରାଯିବା କଥା ଇଏ କରାଯାଉଛି। ଇନଭେଷ୍ଟିଗେସନ୍ ଇଜ୍ ନାଓ ଗୋଇଂ ଅନ୍, ଏବଂ ଯାହା ତା'ର ଫର୍ମାଲିଟିଜ୍ ଅଛି, ଯେହେତୁ ଏଇଟା ଗୋଟେ ସସ୍ପିସିୟସ୍ ଡେଥ୍ ବା ମିଷ୍ଟିରିୟସ୍ ଡେଥ୍, ଗୋଟେ ଝିଅକୁ ଆଣିକି ଯେତେବେଳେ ଡେଡ଼୍ ବଡ଼ି ମିଳୁଛି ତ ସାଙ୍ଗେ ସାଙ୍ଗେ ପୋଲିସ ତା'ର ପୋଷ୍ଟମର୍ଟମ୍ କରାଇଛି। ପୋଷ୍ଟମର୍ଟମ୍ କରିବାର 15 ଦିନ ଭିତରେ ଯେଉଁ ଆମର ଲ ରହିଛି ଯେ ଭିସେରା ଯିବା ଦରକାର ଫରେନ୍ସିକ୍କୁ, ତାକୁ ମଧ୍ୟ ପଠାଯାଇଛି। ଭିସେରାରେ ବହୁ ଗୁରୁତ୍ୱପୂର୍ଣ୍ଣ କଥା, ଯେଉଁ ଭିସେରାକୁ ନେଉ ଯେଉଁ କଥା ଉଠୁଛି, ମୁଁ ସ୍ପଷ୍ଟ କରିଦେବାକୁ ଚାହୁଁଛି ଯେ ଭିସେରା ହେଲା ଇଣ୍ଟର୍ନାଲ୍ ଅର୍ଗାନ୍ର ଜିନିଷ, ଯେ ଇଣ୍ଟର୍ନାଲ୍ ଅର୍ଗାନ୍ ଭିତରେ ଆପଣଙ୍କର ହାର୍ଟ, ଲିଭର୍, କିଡ଼ନୀ ଏଇଥିରୁ ପିସ୍ ସବୁ କାଟିକି ଟିକେ ଟିକେ ପିସ୍ କାଟିକି ତାକୁ ଫରେନ୍ସିକ୍ ଲାବୋରେଟୋରୀକି କେମିକାଲ ଏକ୍ଜାମିନେସନ୍ ପାଇଁ ପଠାଯାଇଥିବ। ଏବଂ ନିଶ୍ଚିତ ଭାବରେ ଏ ମୃତ୍ୟୁଟା ଯେତେବେଳେ ପ୍ରଥମରୁ ଶୁଣାଯାଉଥିଲା, ଯାହା ମୁଁ ତ ଯାଇନି, ଯାହା ଶୁଣିଛି ଯେ ଏଇ ମୃତ୍ୟୁଟା ନିଶ୍ଚିତ ଗୋଟେ ପ୍ରଥମ ଫେଜ୍ରେ କିଛି ଡାକ୍ତରମାନେ କହୁଥିଲେ ତା ପାଟିରୁ ଫେଣ ବାହାରୁଥିଲା, ତ ଫେଣ ବାହାରୁଥିଲା ମାନେ ଏଇ ଗୋଟେ ଡାଉଟ୍ ଅଛି, ଏଇଟା ପଏଜନିଂର କେସ୍। ଏବଂ ଯଦି ପଏଜନିଂର କେସ୍ ହେଇଥିବ ତ ଯଦି ପୋଷ୍ଟମର୍ଟମ୍ ରିପୋର୍ଟରେ ଯଦି ଡାକ୍ତରଙ୍କର ଓପିନିଅନ୍ ଯଦି ସ୍ପଷ୍ଟ ନ ଆସିଥିବା ତ ସେଇ କ୍ଷେତ୍ରରେ ଆମେ ଭିସେରାର ସାହାରା ନେଇଥାନ୍ତି ପୋଲିସ ପ୍ରଶାସନ, ବା ଆମ ଲ ପରମିଟ୍ କରୁଛି ଯେ ଯେକୌଣସି ମିଷ୍ଟିରିୟସ୍ ଡେଥ୍ ବା ସସ୍ପେକ୍ଟେଡ୍ ଡେଥ୍ରେ ତୁରନ୍ତ ତାକୁ ଭିସେରାକୁ ପଠାଯାଏ। ତ ଭିସେରାରେ ନିଶ୍ଚିତ ଭାବରେ ଏହାର ମୁଁ ଆଶାବାଦୀ ଯେ ଭିସେରାରେ ଜଣାପଡ଼ିଯିବ ଯେ ଏଇଟା କେମିକାଲ କିଛି ଇରେଗୁଲାରିଟିରେ କଥା ହେଇଛି କିମ୍ବା ତାକୁ ମର୍ଡ଼ର କରାଯାଇଛି, ବହୁତ ଶୀଘ୍ର ଏହାର କଥା ହେଇଯିବ। ଆଉ ଯେଉଁ କଥା କହୁଛନ୍ତି ଯେ ପୋଲିସ ଭିସେରା ରିପୋର୍ଟ ପାଇଛି କି ପାଇନି, ତ ତାର ସ୍କୋପ୍ ଜଣାପଡ଼ିବ ଆଗାମୀ ଦିନରେ। ଯେଉଁ ଆପଣଙ୍କର ରାକେଶ ମାରେ ଯଦି କେବେ ଜାମିନ ଆବେଦନ ଯାଜପୁର କୋର୍ଟରେ ଦାଖଲ କରାଯାଏ ତ କୋର୍ଟ ତ ଓଭିଅସ୍ଲି ତାର ସିଡି ମାଗିବ, କେସ୍ ଡେରୀ ମାଗିବ, କେସ୍ ଡେରୀ ମାଗିଲେ ପୋଷ୍ଟମର୍ଟମ୍ ରିପୋର୍ଟ ଭିସେରା ସବୁ ପାଇଯିବେ। ଆଜି ବିଚାର ବିଭାଗୀୟ ହାଜତର ଯୋଉ 12 ତାରିଖ ରଖାଯାଇଥିଲା ତା ମଧ୍ୟ ଆଜି ଶେଷ ଦିନ ଘଟୁଛି, ହେଲେ ବର୍ତ୍ତମାନ ସୁଦ୍ଧା ଯୋଉ କୁହାଯାଉଛି କି ଭିସେରା ରିପୋର୍ଟକୁ ସାର୍ବଜନୀନ ପୋଲିସ କାହିଁକି କରୁନି, କାରଣ ଓଡ଼ିଶାବାସୀ ମଧ୍ୟ ଚାହିଁକି ରହିଛନ୍ତି ମୃତ୍ୟୁ ରହସ୍ୟ କେମିତି ହେଲା, କେମିତି ଘଟଣାଟି ଘଟିଲା? ନିଶ୍ଚିତ ଭାବରେ ଆଉ ବହୁତ କମ୍ ଦିନ ଭିତରେ ପୋଲିସ ଯାହା ତ୍ୱରାନ୍ୱିତ କରିବା କଥା ନିଶ୍ଚିତ ଭାବରେ ଆମ ଏସ୍ପି ସାର୍ଙ୍କ ନିର୍ଦ୍ଦେଶରେ ଏଇଟା ଚାଲିଛି, ସେଟା କିଛି ବଡ଼ କଥା ନୁହଁ। ବଡ଼ କଥାଟା ହେଲା 12 ଦିନ କି ଆମେ ଦେଖିବାନି, ଆମେ ଏପର୍ଯ୍ୟନ୍ତ ବି ଆପଣ ଜାଣି ରଖନ୍ତୁ ଜଣେ ଆସାମି ମଧ୍ୟ ଫେରାର ଅଛି। ପୋଲିସର ଇନଭେଷ୍ଟିଗେସନ୍ ଯଦି ଡିସ୍କ୍ଲୋଜ୍ ରହିବ ତାହେଲେ ସେ ଆସାମିଟିର ପ୍ରଭାବ ପଡ଼ିବ କେସ୍ ଉପରେ। ତେଣୁକରି ନିଶ୍ଚିତ ଭାବରେ ମୁଁ ଆଶାବାଦୀ ଖୁବ୍ ଶୀଘ୍ର ଏହି ଘଟଣାର ମାନେ ଭିସେରା ଆଉ ପୋଷ୍ଟମର୍ଟମ୍ ରିପୋର୍ଟ ପରେ ଏବଂ ଗୋଟେ ଆକ୍ୟୁଜ୍ ଧରା ହେଇଗଲା ପରେ ମୁଁ ଭାବୁଛି ଆଉ କିଛି ଅସୁବିଧା ରହିବନି ଝରାଫୁଲ କେସ୍।